ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, ଆସନ୍ତୁ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଇଛି, ଜଣେ ଶିକ୍ଷକ ଶ୍ରେଣୀରେ 45ଟି କଲମ ଏବଂ 60ଟି ପେନସିଲ୍ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାରୁ ତିନୋଟି କଲମ ଏବଂ ଚାରିଟି ପେନସିଲ୍ ବଳି ପଡ଼ିଲା। ଅତି ବେଶୀରେ ଶ୍ରେଣୀରେ କେତେ ପିଲା ଥିବେ? ଦେଖନ୍ତୁ, 45ଟି କଲମ ବାଣ୍ଟିବା ପରେ ତାଙ୍କର ତିନୋଟି କଲମ ସେ ବଳି ପଡ଼ିଲା। ତାମାନେ କେତେଟା କଲମ ବଣ୍ଟା ଯାଇଛି? 45 ମାଇନସ୍ 3 ଇକ୍ୱାଲ୍ ଟୁ 42ଟି। ସେମିତି 60ଟା ପେନସିଲ୍ କି ବାଣ୍ଟିଲା ବେଳେ ଚାରୋଟି ପେନସିଲ୍ ବଳି ପଡ଼ିଛି। ତାମାନେ କେତୋଟି ପେନସିଲ୍ ବଣ୍ଟା ଯାଇଛି? 60 ମାଇନସ୍ 4 ଇକ୍ୱାଲ୍ ଟୁ 56ଟି। ମୋତେ କହିପାରିବ, ଏଇ ଯେଉଁ ପିଲା ସଂଖ୍ୟା, ଯେଉଁ ପିଲାଙ୍କ ଭିତରେ ଏ 42ଟି କଲମ ବଣ୍ଟା ଯାଇଛି, ସେ ଯେଉଁ ପିଲା ସଂଖ୍ୟାଟା 42ର କ'ଣ ଗୁଣନୀୟକ ନା ଗୁଣିତକ? ଯେ ଗୁଣନୀୟକ। ପିଲା ସଂଖ୍ୟାଟି ବଣ୍ଟା ଯାଇଥିବା ଜିନିଷର ସଂଖ୍ୟାର ଗୁଣନୀୟକ। ତ ପିଲାମାନଙ୍କ ସଂଖ୍ୟାଟା ହେଉଛି 42 ଏବଂ 56ର ସାଧାରଣ ଗୁଣନୀୟକ। ଦେଇଛି ଅତି ବେଶୀରେ, ତାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବେ, ମାନେ ଗସାଗୁ ବାହାର କରିବେ। ତ 42 ଆଉ 56ର ଗସାଗୁ ବାହାର କଲେ, 14ରେ କାଟିଲେ 14 ତିରି 42, 14 ଚଉ 56, ଗସାଗୁ ହେଉଛି 14। ଗସାଗୁ ଇକ୍ୱାଲ୍ ଟୁ 14। ତାମାନେ ସେ ଅତି ବେଶୀରେ ସେ ଶ୍ରେଣୀରେ 14 ଜଣ ପିଲା ଥିବେ।